ନମସ୍କାର, ମୋ ବଗିଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଟପିକରେ ଆମେ ଦେଖିବା ଯେ ଆପେଲ ମଞ୍ଜିକୁ ଆମେ କିଭଳି ଭାବରେ ଗଜା କରିବା। ତେଣୁ ଆସନ୍ତୁ ଦେଖିବା, ପ୍ରଥମେ ଆପେଲ ଭିତରୁ କେମିତି ଆମେ ମଞ୍ଜି ବାହାର କରିବା ଏବଂ ସେଇ ମଞ୍ଜିକୁ କିଭଳି ଭାବରେ ଗଜା କରିବା, ଦେଖିବା ଆସନ୍ତୁ। ତ ଏଇଭଳି ଗୋଟେ ଆପଣମାନେ ଆପେଲ ନେଇପାରିବେ। ଟିକେ ମେଚୁଅର୍ ବାଲା ଟିକେ ଆପେଲ ନେବେ ଏବଂ ଗୋଟେ ଛୁରୀ ନେବେ ଏବଂ ସେଇ ଛୁରୀ ସାହାଯ୍ୟରେ ଆପେଲଟାକୁ ଏଇ ମାନେ ଫାଷ୍ଟ ଆଡ଼ୁ କାଟିବେନି, ଲାଷ୍ଟ ଆଡ଼କୁ ଏଇଭଳି ପୋଜିସନରେ କାଟିଲେ, ଯେଉଁଠି ଯେଉଁଠି ମାନେ ଟିକେ ଖାଲ ହେଇକି, ମାନେ ଟିକେ ନେରୋ ହେଇକି ଯାଇଛି, ସେଇ ପୋଜିସନରେ ଆପେଲଟାକୁ କାଟିବେ। ଦେଲେ ମଞ୍ଜିଟା, ଆମର ଯାହା ବି ମଞ୍ଜି ଥିବ, ସେ ମଞ୍ଜି କେବେ ବି ଆଉ ନଷ୍ଟ ହେବ ନାହିଁ। ଏମିତିକା ପ୍ରୋସେସରେ ଆମେ ଆପେଲରୁ ମଞ୍ଜି କାଢ଼ିପାରିବା। ତେଣୁ ସେଇ ଆପେଲଟାକୁ ସେମିତି ପୋଜିସନରେ ଆପଣ କ'ଣ କରିବେ ନା କାଟିବେ। କାଟିଲା ପରେ ଏଇଟା ବର୍ତ୍ତମାନ ଦୁଇ ଫାଳ ହେଲା। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଫାଙ୍କା ଜାଗା ଆପଣ ଦେଖୁଛନ୍ତି, ସେଇ ଫାଙ୍କା ଜାଗାରେ ତାକୁ ଭଲ ଭାବରେ କାଟିବେ। ତ କାଟିଲା ପରେ ଆପଣ ଦେଖିପାରୁଛନ୍ତି, ଏଥିରେ ଯେଉଁ ଏଇ ଯେଉଁ ମଞ୍ଜି ଗୁଡ଼ାକ ଅଛି, ଏଇ ମଞ୍ଜି ଗୁଡ଼ାକ ଧୀରେ ସୁସ୍ଥେ କାଢ଼ିବେ। ତ ୟା ଭିତରୁ ଆମର ଗୋଟିଏ ହିଁ ପୁରା ବହୁତ, ଦେଖିବେ, ସିଡ଼୍ ଗୁଡ଼ାକ ଯେମିତି ଟିକେ ଟାଣ ଥିବ ଏବଂ ଭଲ ସିଡ଼୍ ହେଇଥିବ, ଯେମିତି ପାଣିରେ ପକେଇଲେ ସେ ଭାସୁନଥିବ, ବୁଡ଼ି ଯାଉଥିବ। ତାର ଆପଣ ଜାଣିବେ, ସେଇ ପ୍ରକାର ସିଡ଼୍ଟା ହିଁ ବହୁତ ଭଲ ସିଡ଼୍ ହେଇଥାଏ। ତ ଏହିପରି ଭାବରେ ଆପଣ ଦୁଇରୁ ତିନି ଚାରି ଆପେଲ୍ ଡେଲି ବେସିସ୍ରେ ଯଦି ଆପଣ ଖାଉଥିବେ, ତାହେଲେ ଆପେଲ୍ ରୁ ଆପଣ ମଞ୍ଜି ସଂଗ୍ରହ କରିକି ରଖିପାରିବେ ଏବଂ ତାପରେ ସେ ମଞ୍ଜିକୁ ଆପଣ ଗଜା ପାଇଁ ପକାଇ ପାରିବେ। ଆଉ ବି ମଧ୍ୟ ଆପଣ ଦେଖିପାରିବେ, ଭଲ ଭାବରେ ଏମିତି ଦେଖିବେ, ଯେଉଁଠିକି ଆମର ମଞ୍ଜି କିଛି ଅଛି। ତ ଏଇ ପ୍ରକାର ମଞ୍ଜିକୁ ଆପଣ ବେଶୀ ଜୋରରେ ପ୍ରେସ୍ କରିବେନି, କାହିଁକିନା ମଞ୍ଜି ମେ ବି ନଷ୍ଟ ହେଇଯାଇପାରେ। ତ ଏଇଭଳି ଭାବରେ ଆପଣ ମଞ୍ଜିକୁ ଆରାମସେ ବାହାର କରିକି ଆପଣ ରଖିପାରିବେ। ତେଣୁ ଏଇ ଏମିତି ଆପଣ ମଞ୍ଜି ବାହାର କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଆମେ ଦେଖିବା ଆସନ୍ତୁ, ଯେ ମଞ୍ଜିକୁ ଆମେ କିଭଳି ଭାବରେ ଗଜା ପାଇଁ ପ୍ରସ୍ତୁତ କରାଇବା। ତ ଆପେଲ ମଞ୍ଜି ଗଜା କରିବା ପାଇଁ ଆମେ ପ୍ରଥମେ କିଛି ଖତ ନେବା। ତ ଏଇଭଳି କିଛି ଖତ ଆପଣମାନେ ଆଣିପାରିବେ ବଜାରରୁ ବା ଆପଣଙ୍କ ଘରେ ଯଦି ତିଆରି ହେଇପାରୁଥିବ ତ ଭଲ କଥା। ତ ତାପରେ ଆମେ କିଛି ପେପର୍ ଗ୍ଲାସ୍ ନେବା। ତ ପେପର୍ ଗ୍ଲାସ୍ରେ ସୁବିଧା ହେବ, ଯାହାକି ଆପଣ ଏଥିରେ ଖତ ଦେଇ ତାକୁ ମଞ୍ଜି ପକାଇଦେବେ ଏବଂ କିଛି ଦିନ ପରେ ପାଣି ଦେଲା ପରେ ସିଏ ନିଶ୍ଚିତ ଭାବରେ ଗଜା ହେବ। ତ ଏମିତି ଗ୍ଲାସ୍ରେ ଖତ ଦେଇ ଭଲ ଭାବରେ ତାକୁ ଟିକେ ଚାପି ଦେବେ, ଯେମିତି ସ୍ପେସ୍ ନ ରହିବ। ତାପରେ ଆମର ଆପେଲ୍ ମଞ୍ଜି ଗୁଡ଼ାକ, ଯେଉଁଗୁଡ଼ାକ ଆପଣ ଗୋଟେ ଦିନ ପାଣିରେ ସକ୍ କରିକି ରଖିଥିବେ, ମାନେ ବୁଡ଼େଇକି ରଖିଥିବେ, ତାପରେ ଏମିତି ଧୀରେ ଧୀରେ ପକାଇଦେବେ, ଏମିତି ଉପରେ ପକାଇଦେବେ ଏବଂ ତା ଉପରେ କ'ଣ କରିବେ, ଏମିତି ଅଳ୍ପ କି ହାଲକାରେ ଖତ ଦେଇଦେବେ। ଖତ ଦେଇଦେଲା ପରେ ସିଏ ଆପଣ ପାଣି ଦେଲା ପରେ ମିନିମମ୍ ଗୋଟେ ସପ୍ତାହ ଲାଗିବ ଗଜା ହେବା ପାଇଁ ଏମିତିରେ। ତେଣୁ ଆପଣ ଦିନେ ପାଣି ଦେଇଦେଲେ 4-5 ଦିନ, 3 ଦିନ 4 ଦିନ ପରେ ଯାଇକି ପୁଣି ଥରେ ପାଣି ଦେବେ ଏବଂ ପାଣି ଯେତେବେଳେ ଦେବେ, ଟିକେ ଲକ୍ଷ୍ୟ ରଖିବେ, ହାଲକାରେ ଯେମିତି ପାଣି ଦେବେ, ଯେମିତି ମଞ୍ଜି ଗୁଡ଼ାକ ବାହାରକୁ ନ ବାହାରି ଆସେ। ତ ପ୍ରାୟ ଗୋଟେ ସପ୍ତାହ ପରେ ଦେଖନ୍ତୁ, ମୋର ଆପେଲ୍ ମଞ୍ଜି ଗୁଡ଼ାକ ବହୁତ ଭଲ ଭାବରେ ଗଜା ହେଇଯାଇଛି। ଦେଖନ୍ତୁ ତ, ଇଏ ଗୋଟେ ଗଜା ବାହାରିଛି, ସେମିତି ଇଏ ବି ଗୋଟେ ଭଲ ଭାବରେ ଗଜା ହେଇଯାଇଛି ଆପେଲ୍ ମଞ୍ଜିଟା, ଆପଣମାନେ ଦେଖିପାରୁଛନ୍ତି। ତେଣୁ ଆପଣ ନିଜେ ଘରେ ଯେଉଁ ଆପେଲ୍ ଆଣୁଛନ୍ତି, ସେ ଆପେଲ୍ ମଞ୍ଜିରୁ ଯଦିଓ ସବୁ ଗଜା ହେବନି, କିନ୍ତୁ ଅଳ୍ପ କିଛି ଆମର ଗଜା ହେଇପାରିବ, ଯେଉଁଗୁଡ଼ାକ ସିଡ଼୍ ଗୁଡ଼ାକ ବା ମଞ୍ଜି ଗୁଡ଼ାକ ଭଲ, ମାନେ ଭଲ ଥିବ ବା ହୃଷ୍ଟପୁଷ୍ଟ, ଟାଣ ଟିକେ ଲାଗୁଥିବ, ମେଚ୍ୟୁର୍ ହେଇଯାଇଥିବ, ତାହେଲେ ସେଇ ପ୍ରକାର ମଞ୍ଜିଟା ନିଶ୍ଚିତ ଭାବରେ ଗଜା ହେବ। ତ ତାପରେ ସେଇ ମଞ୍ଜି ଗଜା ଗୁଡ଼ିକ ନେଇକି ପଟ୍ରେ ଆପଣ ପଟିଂ କରିପାରିବେ, ଯେଉଁଥିରେ ପଟିଂ ମିକ୍ସ ଆକାରରେ ମାଟି କିଛି ନେବେ, ବାଲି କିଛି ନେବେ, ଯଦ୍ୱାରା ମାଟିଟା ଟିକେ ଫସଫସିଆ ହେବ। ଏବଂ ତା ସହିତ ଆପଣ ଯଦି କୋକୋପିଟ୍ ପାଉଛନ୍ତି କୋକୋପିଟ୍ ନେଇପାରନ୍ତି, ନହେଲେ ଆପଣ ଘରେ ଯଦି ନଡ଼ିଆ କତା ଥିବ ତ ନଡ଼ିଆ କତାର ଗ୍ରାଇଣ୍ଡିଙ୍ଗ କରିକି ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଏବଂ ତା ସହିତ ଖତ, ଯେଉଁଠି ଆପଣ ଯେଉଁ ଗଜା ଗୁଡ଼ିକ ଆପଣ ଲଗେଇବେ ତ ସେଇଠି କିଛି ଖତ ଦେଇକି ତାକୁ ଲଗେଇଦେବେ ସେଇ ଆପେଲ୍ ମଞ୍ଜିର ଗଜା ଗୁଡ଼ିକ। ଏବଂ ଆପଣ 2ରୁ 4 ଦିନ ପରେ ନିଶ୍ଚିତ ଭାବରେ ଦେଖିବେ କି ଗୋଟେ ସପ୍ତାହ ମଧ୍ୟ ଲାଗେ ତା'ର ଯେଉଁ ମଞ୍ଜିର ଯେଉଁ ଖୋଳପାଟା ଛଡ଼ିବା ପାଇଁ। ତେଣୁ ଆପଣ କ'ଣ କରିବେ ନା ଏମିତି ଟିକେ ଆଙ୍ଗୁଳିରେ ଟିକେ ଏମିତି ହୋଲ୍ କରିକି ସେ ମଞ୍ଜି ଗୁଡ଼ାକ ଟିକେ ହାଲକାକି ରଖିବେ, ଯେମିତି ମାନେ ମଞ୍ଜିର ଗଜାଟା ଯେମିତି ତା ଭିତରେ ଇଜିଲି ରହିପାରିବ ଏବଂ ବାଇ ଦ ବାଇ ସିଏ ଗଛ ହେଇପାରିବ। ପ୍ରାୟ 10 ଦିନ ପରେ ଆପେଲ୍ ଗଛଟି ମୋର ସମ୍ପୂର୍ଣ୍ଣ ରୂପେ ମାନେ ଫୁଟିଛି ଏବଂ ଦୁଇଟି ଯେଉଁ ଲଗେଇଥିଲି ତା ଭିତରେ ଗୋଟେ ମଞ୍ଜି ରହିଯାଇଥିଲା, ତା ପାଖାପାଖି ଆଉ ଗୋଟେ ମଧ୍ୟ ହେଇଛି। ପ୍ଲସ୍ ଏପାରରେ ଯେଉଁ ଛୋଟ ମଞ୍ଜି ଗୋଟେ ଲଗେଇଥିଲି ତ ସେଇ ଛୋଟ ମଞ୍ଜିଟି ବି ମଧ୍ୟ ହେଇଛି। ହେଇକି ଦେଖନ୍ତୁ ତାର ସିଡ଼୍ କୋଟ୍ଟା ମାନେ ଖୋଳପାଟା ଖୋଲି ନାହିଁ, ଦୁଇଟା ଭଲ ଭାବରେ ଖୋଲିଗଲାଣି। ତେଣୁ ଏ ଅନୁସାରେ ଆପଣମାନେ ଲଗେଇ ପାରିବେ। ଆଜକୁ ପ୍ରାୟ 12ରୁ 13 ଦିନ ପରେ ଆପେଲ୍ ଗଛର ଗ୍ରୋଥଟା ଦେଖନ୍ତୁ। ତେଣୁ ନିଶ୍ଚିତ ଭାବରେ ଏହା ଭଲ ଭାବରେ ଗ୍ରୋ କରୁଛି। ଯେଉଁଟା ଆମର ଖୋଳପାଟା ବାହାରି ନଥିଲା ସେଇଟା ଅଲରେଡ଼ି ଭଲ ଭାବରେ ବାହାରି ଯାଇଛି। ଏବଂ ପରିଶେଷରେ ମୋର 3ଟି ମଞ୍ଜି ଗଜା ହେଇଛି। ଦିନ ପରେ ମୋର ଇଏ ଆପେଲ୍ ଗଛ ଗୁଡ଼ାକ ବଢ଼ିଛି, ପତ୍ର ବାହାରିଲାଣି। ତ ଇଏ ହେଲା 15 ଦିନର ରେଜଲ୍ଟ, ଯେଉଁ ଗଜା ବାହାରିବାର, ଗଜା ବାହାରିଲା। ତାପରେ ତା ସହିତ ଯେଉଁ ପଟ୍କୁ ଯେଉଁ ଟ୍ରାନ୍ସଫର୍ କଲି ତ ସେ ଇଏ ପତ୍ର 2ରୁ 3 ପତ୍ର ହେଲାଣି, ଇଏ ବି ଖୋଳପା ଛାଡ଼ି ଯାଇକି ଯେଉଁ ହେଇଛି। ଇଏ 15 ଦିନର ରେଜଲ୍ଟ ଗଜା ବାହାରିବାର। ପ୍ରାୟ 22 ଦିନ ପରେ ଯେଉଁ ଗଜା ଆପେଲ୍ ମଞ୍ଜି ଗଜା ଗୁଡ଼ାକ ଲାଗିଥିଲା, 22 ଦିନ ପରେ ଆପେଲ୍ ଗଛର ଗ୍ରୋଥଟା ଦେଖନ୍ତୁ। ତ ଇଏ ହେଲା 22 ଦିନ ପରେ ଆପେଲ୍ ଗଛର ଗ୍ରୋଥଟା। ତ ଆଜକୁ ପ୍ରାୟ ପାଖାପାଖି 42 ଦିନ ପରର ଆପେଲ୍ ଗଛର ଗ୍ରୋଥ୍। ତେଣୁ ଏଇଭଳି ଭାବରେ ଆପଣମାନେ ଆପେଲ୍ ଗଛକୁ ଗ୍ରୋ କରାଇ ପାରିବେ। ଟିକେ ଖରା ଛାଇରେ ତାକୁ ରଖିବା ପାଇଁ ଚେଷ୍ଟା କରିବେ, ନହେଲେ ସିଏ ଗଛ ମରିଯିବାର ଚାନ୍ସ ଅଛି। ତେଣୁ ଏଇଭଳି ଭାବରେ ଆପଣ ଆପେଲ୍ ଗ୍ରୋ କରିପାରିବେ। ଏଠି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।